କ'ଣ ଦେଖୁଛ? ଏହା କେବେ ରହିବନି। ଦୁନିଆର ସବୁ ଜିନିଷ ରହିଯିବ, କିନ୍ତୁ ସମୟ କେବେ ରହେନି। ଟାଇମ୍ ଫ୍ରିରେ ମିଳେ, କିନ୍ତୁ ମୂଲ୍ୟହୀନ। ଟାଇମ୍କୁ କିଣିପାରିବେନି, କିନ୍ତୁ ଏହାର ବ୍ୟବହାର କରିପାରିବେ। ଥରେ ଯଦି ଏହାକୁ ହରେଇ ଦେବ, ଆଉ କେବେ ବି ପାଇବନି। ଯଦି ତୁମେ ଏହି ଭିଡ଼ିଓଟିକୁ ଦେଖୁଛ, ତ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ତୁମକୁ ତ ଏହା ନିଶ୍ଚିତ ଜଣାଥିବ, ସମୟ ଇଜ୍ ଟୁ ଟଙ୍କା। ଆମେ ସମୟର ମୂଲ୍ୟକୁ ତୁଳନା କରୁ ଟଙ୍କାର ମୂଲ୍ୟ ସହିତ। ଟଙ୍କାର ଯେତେବେଳେ କଥା ଆସେ, ଆମେ ବହୁତ ଭାବିଚିନ୍ତି ଖର୍ଚ୍ଚ କରୁ। 20 ଟଙ୍କା ଖର୍ଚ୍ଚ କଲେ ବି ଆମେ ବହୁତ ଭାବୁ। ହେଲେ ଯେତେବେଳେ ସମୟର କଥା ଆସେ, ଆମେ କ'ଣ ପାଇଁ ଚିନ୍ତା କରୁନୁ? ଏଇଥିପାଇଁ କି ଆମ ପାଖରେ ସମୟ ବହୁତ ଅଛି। ଆଜି ଅଛି, କାଲି ଅଛି, ସପ୍ତାହେ ଅଛି, ମାସେ ଅଛି, ବର୍ଷେ ଅଛି, ଜୀବନ ସାରା ଅଛି। କିନ୍ତୁ ଆମ ପାଖରେ ଟଙ୍କା ବହୁତ କମ୍ ଅଛି ଅଥବା ନାହିଁ। ସେଇଥିପାଇଁ ଆମେ ଟଙ୍କାର ମୂଲ୍ୟ ବୁଝିପାରୁଛେ, ସମୟର ମୂଲ୍ୟ ନୁହେଁ। ଯଦି ତୁମକୁ ମଧ୍ୟ ସେମିତି ଲାଗୁଛି କି ସମୟ ବହୁତ ଅଛି, ତ ତୁମେ ମଧ୍ୟ ବହୁତ ବଡ଼ ଭୁଲ କରୁଛ। ଯେମିତିକି 2000 ବର୍ଷ ପୂର୍ବେ ଗୌତମ ବୁଦ୍ଧ କହିଥିଲେ, ମଣିଷର ସବୁଠାରୁ ବଡ଼ ଭୁଲ ଏହା ଯେ ସେ ଭାବେ ତା ପାଖରେ ସମୟ ବହୁତ ଅଛି। ଆଉ ଯେଉଁ ଲୋକମାନଙ୍କୁ ଲାଗେ ଟଙ୍କା ସମୟଠୁ ବଡ଼ କିମ୍ବା ଟଙ୍କା ସମୟର ସମାନ, ତ ମୋ କହିବା କଥା, ସମୟ ଟଙ୍କାଠୁ ବହୁତ ବଡ଼। ଆମେ ସମୟ ଦ୍ୱାରା ଟଙ୍କା ପାଇପାରିବା, କିନ୍ତୁ ଟଙ୍କା ଦେଇକି ସମୟ ପାଇପାରିବାନି। ବିତି ଯାଇଥିବା ଗୋଟେ ସେକେଣ୍ଡ 1 କୋଟି ଟଙ୍କା ଦେଲେ ମଧ୍ୟ ଫେରିବନି। କିଛି ଲୋକ ଏମିତି କହନ୍ତି କି ମୋ ପାଖରେ ସମୟ ନାହିଁ। ତାସର 52ଟି କାର୍ଡ଼ ସମସ୍ତଙ୍କୁ ସମାନ ଭାବରେ ବଣ୍ଟାଯାଏ। ଠିକ୍ ସେହିପରି ସମୟ ମଧ୍ୟ ସମସ୍ତଙ୍କୁ ସମାନ ବଣ୍ଟା ଯାଇଛି। ସବୁ ମଣିଷମାନଙ୍କୁ 24 ଘଣ୍ଟା ଦିଆଯାଇଛି। ସଚିନ ତେନ୍ଦୁଲକରଙ୍କର ସାଙ୍ଗମାନେ ଟ୍ରେନିଂ ସାରିକି ବିଶ୍ରାମ କରିବା ପାଇଁ ଯାଉଥିଲେ, କିନ୍ତୁ ସଚିନ ତେନ୍ଦୁଲକର ଟ୍ରେନିଂ ପରେ ଏକ୍ସଟ୍ରା ପ୍ରାକ୍ଟିସ୍ କରୁଥିଲେ। ସମୟ ସମସ୍ତଙ୍କ ପାଇଁ ସମାନ, କିନ୍ତୁ କିଏ ଏହାର ସଦୁପଯୋଗ କରିପାରିବ, ତାକୁ ହିଁ ସମୟ ମହାନରେ ପରିଣତ କରିପାରିବ। ମାର୍କ ଜକରବର୍ଗ ସମୟ ବଞ୍ଚାଇବା ପାଇଁ ସବୁଦିନ ଗୋଟେ ଟି ସାର୍ଟ ପିନ୍ଧୁଥିଲେ। ଇଲନ୍ ମସ୍କ ବର୍ଷର 365 ଦିନ କାମ କରନ୍ତି, ଦିନେ ବି ଛୁଟି ନିଅନ୍ତିନି। ସମୟ ସମସ୍ତଙ୍କୁ ମିଳେ ଜୀବନ ବଦଳାଇବା ପାଇଁ, ହେଲେ ଜୀବନ ସମସ୍ତଙ୍କୁ ମିଳେନି ସମୟ ବଦଳାଇବା ପାଇଁ। ପିମ୍ପୁଡ଼ିମାନେ ବି ଖରାଦିନରେ ତାଙ୍କର ଖାଦ୍ୟ ସଂଗ୍ରହ କରିକି ରଖନ୍ତି ବର୍ଷା ଦିନେ ଆରାମରେ ଖାଇବା ପାଇଁ। ସେଇଥିପାଇଁ ସେମାନେ ଖରାରେ ବହୁତ ପରିଶ୍ରମ କରନ୍ତି। ତାଙ୍କୁ ଜଣାଥାଏ ଯେ ଯଦି ଆମେ ଏବେ ଖାଦ୍ୟ ସଂଗ୍ରହ କରିବାନି, ତେବେ ବର୍ଷା ଦିନରେ ଆମକୁ ଭୋକରେ ମରିଯିବା ପାଇଁ ପଡ଼ିବ। ସବୁଦିନ ତୁମର ପାସବୁକ୍ରେ ପଇସା ଜମା ହୁଏନି, କିନ୍ତୁ ତୁମ ଜୀବନର ପ୍ରତିଦିନରେ 86,400 ସେକେଣ୍ଡ ଜମା ହୁଏ। ଆଉ ସବୁଦିନ ଶେଷ ହେବା ପର୍ଯ୍ୟନ୍ତ ଗୋଟେ ସେକେଣ୍ଡ ମଧ୍ୟ ବାକି ରହେନି। ତୁମେ ଏହାକୁ ଯେତେ ଭଲ ଭାବରେ ଖର୍ଚ୍ଚ କରିବା ପାଇଁ ଚାହୁଁଛ କର, ଗୋଟେ ସେକେଣ୍ଡ ମଧ୍ୟ ବଞ୍ଚିବା ପାଇଁ ଦିଅନି ତୁମ ଜୀବନର ପାସବୁକ୍ରେ। ସକାଳୁ ଉଠିଲା ମାତ୍ରେ ନିଜେ ନିଜକୁ କୁହ, ଆଜି ମୁଁ ଗୋଟେ ସେକେଣ୍ଡ ମଧ୍ୟ ୱେଷ୍ଟ କରିବିନି। ହୁଏତ ତୁମେ ବଦଳି ଯାଅ, ନହେଲେ ସମୟ ତୁମକୁ ବଦଳେଇ ଦେବ। ନିଜେ ବଦଳିଗଲ ତ ଠିକ୍, ଯଦି ସମୟ ତୁମକୁ ବଦଳେଇ ଦେଲା, ତ ତୁମକୁ ବହୁତ କଷ୍ଟ ହେବ। ସମୟ ମୂଲ୍ୟବାନ ଜିନିଷ ନୁହେଁ, ସମୟ ସବୁଠାରୁ ମୂଲ୍ୟବାନ ଜିନିଷ ଅଟେ। ଯେମିତି ସେୟାର ମାର୍କେଟରେ ଭୁଲ ଜାଗାରେ ପଇସା ଲଗେଇ ଦେଲେ ପଇସା ବୁଡ଼ିଯାଏ, ସେମିତି ଜୀବନରେ ଭୁଲ ରାସ୍ତାରେ ଟାଇମ୍ ବର୍ବାଦ କଲେ ଜୀବନ ବର୍ବାଦ ହେଇଯାଏ। ଏଣୁ ଏବେରୁ ହିଁ ସମୟକୁ ଠିକ୍ କାମରେ ବ୍ୟବହାର କରନ୍ତୁ ଏବଂ ନିଜ ଭବିଷ୍ୟତକୁ ଉଜ୍ଜଳମୟ କରନ୍ତୁ। ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଲା, ଗୋଟେ ଲାଇକ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ। ଜୟ ହିନ୍ଦ।